ଶ୍ରାବଣ ମାସ ସୋମବାରରେ କାଉଡ଼ିଆଙ୍କ ଜଳାଭିଷେକ ବନ୍ଦ ଖାଁ ଖାଁ ପଡ଼ିଛି ମନ୍ଦିର। ଶ୍ରାବଣ ମାସରେ ଖାଲି ପଡ଼ିଛି ଦିଗପହଣ୍ଡି ସହରର ସମସ୍ତ ଶିବ ମନ୍ଦିର। ଦିଗପହଣ୍ଡି ସହରରେ ପ୍ରାୟ ବିଭିନ୍ନ ପ୍ରକାର ମନ୍ଦିର ଥିଲେ ମଧ୍ୟ ସେଥିମଧ୍ୟରୁ 5ଗୋଟି ଶିବ ମନ୍ଦିରକୁ ପ୍ରତ୍ୟେକ ଏହି ଅଞ୍ଚଳବାସୀ ପୂଜା ଅର୍ଚ୍ଚନା କରିବା ବିଷୟ ଦେଖିବାକୁ ମିଳେ। ଏହାକୁ ବାଦ ଦେଇ ଶ୍ରାବଣ ମାସରେ ଜଳାଭିଷେକର କିଛି ସ୍ୱତନ୍ତ୍ର ଯଥାର୍ଥତା ରହିଛି। ବିଗତ ବର୍ଷମାନଙ୍କରେ ଏହି ସହରରେ ଥିବା ଚନ୍ଦ୍ରଚୂଡ଼ ମନ୍ଦିର, ଗୁପ୍ତେଶ୍ୱର ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର, ଭବକୁଣ୍ଡଳେଶ୍ୱର ମନ୍ଦିରରେ କାଉଡ଼ିଆମାନଙ୍କ ଦ୍ୱାରା ଜଳାଭିଷେକ ଧାର୍ମିକ କାର୍ଯ୍ୟ ଚାଲିଥିଲା। କିନ୍ତୁ ଗତ 1 ବର୍ଷ ହେବ ଏହି ମାରାତ୍ମକ କରୋନା ରୋଗର ନିରାକରଣ ସକାଶେ ସାମାଜିକ ଦୂରତା ରକ୍ଷା କରିବାକୁ ଧ୍ୟାନ ଦେଇ ସରକାରଙ୍କ ନିଷ୍ପତ୍ତି କ୍ରମେ ସମସ୍ତ ବଜାର, ଭୋଜି, ଯାତ୍ରା ସାଙ୍ଗକୁ କାଉଡ଼ିଆଙ୍କ ଜଳାଭିଷେକ ଧର୍ମକାର୍ଯ୍ୟ ମଧ୍ୟ ବନ୍ଦ ହେଲା। ଯାହାର ଫଳସ୍ୱରୂପ ଆଜି ଏହି ମାଟିରେ ବଞ୍ଚି ରହିଥିବା ଧର୍ମ ସଂସ୍କାରକମାନେ ପୂର୍ବରୁ ଥିବା ଧର୍ମ ସଂସ୍କାର କାର୍ଯ୍ୟ ଉପରେ ବିଶ୍ୱାସ ରଖିଥିବା ବେଳେ ସାଧାରଣ ଲୋକ ପାପର ମାତ୍ରାକୁ ଦୋଷ ଦେଇ ନୀରବଦ୍ରଷ୍ଟା ସାଜିଛନ୍ତି। ଏହି ସମସ୍ତ ବିଷୟକୁ ଆଲୋଚନା କଲେ ଜଣାଯାଏ, ଏହି ଦିଗପହଣ୍ଡି ସହରରେ ଥିବା ଶିବ ମନ୍ଦିରମାନଙ୍କରେ ପୂର୍ବପରି ଶ୍ରାବଣ ମାସରେ ଜଳାଭିଷେକ ବନ୍ଦ ରହି ମନ୍ଦିରଗୁଡ଼ିକ ଖାଁ ଖାଁ ଲାଗିବା ଦେଖିବାକୁ ମିଳିଛି।